ଗରମ ଦିନେ ଆମ୍ବ ଖାଇବାର ମଜା ଅଲଗା। ହଳଦିଆ ଆମ୍ବ ଦେଖିଲେ ପାଟିରେ ଲାଳ ଆସେ। ତେବେ ଆମ୍ବ ବିଭିନ୍ନ ପ୍ରକାରର ଥାଏ। କିଛି ବହୁତ ମିଠା ଥାଏ ତ କିଛି ସ୍ୱାଦରେ ଭିନ୍ନ ଥାଏ। କିନ୍ତୁ କୋରାପୁଟ ଆମ୍ବର ଚାହିଦା ଅଲଗା। ଏହି ଆମ୍ବର ସ୍ୱାଦ ଏତେ ମିଠା ଯେ ଲୋକ ଦୂର ଦୂରରୁ ଏଠାକୁ ଆମ୍ବ କିଣିବା ପାଇଁ ଆସନ୍ତି। ଆମ୍ବର ଚାହିଦା ଦେଖି ଏବେ କୋରାପୁଟ ବଜାରରେ ଖୋଲିଛି ଗାଁ ଆମ୍ବ ପସରା। ସହରର କଳା ନିକେତନ ଛକ ନିକଟରେ ଗାଁ ଆମ୍ବ ପସରା ଖୋଲାଯାଇଛି। ଚାଷୀ ଓ ଖାଉଟିଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ଉଦ୍ୟମ କରାଯାଇଛି। ମହିଳା ସ୍ୱୟଂ ସହାୟକ ସଂଘ ଓ ଉତ୍ପାଦକ ସଂଘ ପକ୍ଷରୁ ଜିଲ୍ଲାର ଲକ୍ଷ୍ମୀପୁର, ପଟାଙ୍ଗୀ, ବୋରିଗୁମା, ନନ୍ଦପୁର ସହ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରୁ ବିଭିନ୍ନ ପ୍ରକାରର ଆମ୍ବ ସଂଗ୍ରହ କରାଯାଇ ଏଠାରେ ସୁଲଭ ମୂଲ୍ୟରେ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏହି ଅସ୍ଥାୟୀ ଷ୍ଟଲରେ ଏବେ ଲୋକଙ୍କ ଭିଡ଼ ଲାଗିଛି। ଲୋକେ କିପରି କମ୍ ଦାମରେ ଆମ୍ବ କିଣିପାରିବେ ଓ ଚାଷୀ ଯେପରି ଲାଭବାନ ହୋଇପାରିବ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ଏହି ଗାଁ ଆମ୍ବ ପସରା ଷ୍ଟଲ ଖୋଲାଯାଇଛି। ଏଠାରେ ବାଇଗଣ ପଲେଇ, ମଲ୍ଲିକା, ଲେଙ୍ଗଡ଼ା, ଦଶେରୀ, ଆମ୍ରପଲ୍ଲୀ ସୁନ୍ଦରୀ ଭଳି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଆମ୍ବ ବିକ୍ରି କରାଯାଉଛି। ଆଗକୁ ସାବିତ୍ରୀ ଅମାବାସ୍ୟା, ରଜ ପର୍ବ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ଆମ୍ବ ପସରା ଖୋଲାଯାଇଥିବା ସୂଚନା ମିଳିଛି। ଷ୍ଟଲରେ ଆମ୍ବ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଥିବା ଦେଖାଯାଇଛି। ଏହି ଆମ୍ବଗୁଡ଼ିକୁ କୌଣସି ରାସାୟନିକ ଦ୍ରବ୍ୟ ଦ୍ୱାରା ପଚା ନଯାଇ ପାଳ ଓ ସୁନାରୀ ପତ୍ର ବ୍ୟବହାର କରି ପଚାଯାଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ଆଜି ଆମର ଅର୍ମାସ ତରଫରୁ କୋରାପୁଟରେ ପ୍ରଥମ ଆମ୍ବ ଷ୍ଟଲ ଖୋଲା ହେଇଛି। ସେଥିରେ ଆପଣମାନେ ବି ଦେଖୁଥିବେ ଆମର ବିଭିନ୍ନ ପ୍ରକାର ଦଶେରୀ, ଆମର ଲେଙ୍ଗଡ଼ା, ତାପରେ ହିମସାଗର, ଏମିତି ବିଭିନ୍ନ ଭେରାଇଟିର ଆମ୍ବ ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆମ୍ବ ସିଜିନ୍, ପ୍ରଥମ କରି ଆମ୍ବ ଆସୁଛି ଭଲ ଆମ୍ବ, ଏବଂ ଏଗୁଡ଼ାକ ଆକ୍ଚୁଆଲି ଏଥିରେ କାର୍ବାଇଡ଼୍ ଦିଆଯାଇ ନାହିଁ ଏବଂ ଗଛରୁ ତୋଳାଯାଇ ତାକୁ ପଚାଯାଇଛି, ଯାହାଫଳରେ ଏହାର ଡିମାଣ୍ଡ ବି ମାର୍କେଟରେ ଭଲ ଅଛି। ଏବଂ ସବୁଠୁ ବଡ଼ କଥା ହେଲା ମାର୍କେଟ ରେଟ୍ ଠାରୁ ସେମାନେ କମ୍ ରେଟ୍ ଯେହେତୁ ବିକୁଛନ୍ତି, ତେଣୁ ଆମେ ଆଶା କରିବା ଯେ ଲୋକମାନେ ଏହାକୁ ବହୁଳ ଭାବରେ ଏଠାରୁ କିଣିବେ। ଏବଂ ଆଗକୁ ଯେହେତୁ ଆମର ସାବିତ୍ରୀ ଆଉ ରଜ ଅମାବାସ୍ୟା ଅଛି, ଏଇ ଷ୍ଟଲରେ ଯେଉଁ ଆମର ପ୍ରଡ଼କ୍ଟ ସବୁ ସେମାନେ ଆମ୍ବ ଲିଚୁ ମଧ୍ୟ ରଖିଛନ୍ତି। ଆମର ମୁଖ୍ୟତଃ 6-7 ବ୍ଲକ୍ରେ ଆମର ଯେଉଁ PG ଗ୍ରୁପ୍ ଅଛି, ପ୍ରଡ୍ୟୁସର୍ ଗ୍ରୁପ୍ ଅଛି, ସେଇ ପ୍ରଡ୍ୟୁସର୍ ଗ୍ରୁପ୍ମାନଙ୍କରୁ ହିଁ ଆମେ ଆଣୁଛୁ। ଯେମିତିକି ବୋରିଗୁମାରୁ ଆସୁଛି, ବୈପାରିଗୁଡ଼ାରୁ ଆସୁଛି, ଲକ୍ଷ୍ମୀପୁରରୁ ଆସୁଛି, ସେମିତି ନନ୍ଦପୁରରୁ ଆସୁଛି, ପଟାଙ୍ଗୀରୁ ଆସୁଛି, କୋରାପୁଟରୁ ଆସୁଛି। ଆଉ ବେସିକାଲି ଆମ୍ବମାନଙ୍କ ଭିତରେ ଆମ୍ରପଲ୍ଲୀ ଆସୁଛି, ମଲ୍ଲିକା ଆସୁଛି, ଲେଙ୍ଗଡ଼ା ଆସୁଛି, ଆଉ ଦଶେରୀ ଆସୁଛି, ସେମିତି ବାଇଗଣ ପଲ୍ଲୀ ଆସୁଛି, ଏମିତି ବିଭିନ୍ନ ଭେରାଇଟିର ଆସୁଛି। ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାରର ଆମ୍ବ ମିଳୁଛି। ଆମ୍ବରେ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ମିଶାଯାଇ ଏହାକୁ ପଚାଯାଉଛି। କିନ୍ତୁ କୋରାପୁଟରେ ମିଳୁଥିବା ଏହି ଆମ୍ବରେ କୌଣସି ପ୍ରକାରର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇନି, ତେଣୁ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଲୋକମାନେ ନିଜ ଚାହିଦା ମୁତାବକ ଏଠାରୁ ଆମ୍ବ କିଣିପାରିବେ। ଆମ୍ବର ସ୍ୱାଦ ଭିନ୍ନ ଥିବାରୁ ଲୋକମାନେ ଏଠାକୁ ଆମ୍ବ କିଣିବା ପାଇଁ ଆସୁଛନ୍ତି। ଯଦି ଆପଣ ବି ଆମ୍ବ କିଣିବା ପାଇଁ ଚାହୁଁଥିବେ ତେବେ ଏହି ସ୍ଥାନରୁ ଭଲ ଭଲ ଆମ୍ବ କିଣିପାରିବେ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।